ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲ ଥିବେ। ଆଜିର ଷ୍ଟୋରି ନଟ ପରି ଛାତ୍ରକୁ ସନିଆ ପରି ମାଷ୍ଟର। ତାହେଲେ ଆସନ୍ତୁ ଶୁଣିବା ଏବଂ ଦେଖିବା ସନିଆ ସାରେ ନଟକୁ କିପରି ପାଠ ପଢ଼ୁଛନ୍ତି। କିରେ ନଟ, ଏତେ ଦିନ ଯାଏଁ ସ୍କୁଲ କମେ ଆସୁନଥିଲୁ? ସାର୍, ମୋତେ ବ୍ରାଡ୍ ଫ୍ଲୁ ହେଇଯାଇଥିଲା। ମୂର୍ଖ, ମଣିଷମାନଙ୍କୁ କେବେ ବ୍ରାଡ୍ ଫ୍ଲୁ ହୁଏ? ଆଉ ତାହେଲେ କାହାକୁ ହୁଏ? ଆରେ ଆରେ, କୁକୁଡ଼ା ଏବଂ ପକ୍ଷୀମାନଙ୍କୁ ବ୍ରାଡ୍ ଫ୍ଲୁ ହୁଏ। ଆପଣ କ'ଣ ମୋତେ ମଣିଷ ବୋଲି ଭାବୁଛନ୍ତି? ଯେତେବେଳେ ତ ଦେଖ କୁକୁଡ଼ା ଭଳିଆ ବାହାରେ ଆଣ୍ଠେଇ ଦଉଛନ୍ତି। ନଟ, ଗୋଟେ ସାଧାରଣ କଥା ଜାଣି ରଖେ, 1973 ମସିହାରେ ଜଣାପଡ଼ିଲା ଯେ ଅମ୍ଳଜାନ ସକାଶେ ଆମେ ସମସ୍ତେ ବଞ୍ଚିଥାଉ। ସାର୍, ଭଲ ହେଇଛି ମୁଁ 1973 ମସିହା ପରେ ଜନ୍ମ ହେଇଛି, ନହେଲେ ନାହିଁ ମୁଁ ତ ମରିଯାଇଥାନ୍ତି। ଆଚ୍ଛା ନଟ, ତୋତେ ପ୍ରଥମେ ଗଣିତ ପଚାରୁଛି, ଭଲ ଭାବରେ ଭାବିଚିନ୍ତି ଉତ୍ତର ଦେବୁ ହେଲା। ବର୍ତ୍ତମାନ କହ, 2ରୁ 2 ଗଲେ କେତେ? 2ରୁ 2 ଗଲେ, 2 ଗଲେ, 2 ଗଲେ, ସାର୍ ବୁଝିପାରିଲିନି। ଆରେ କ'ଣ ବୁଝିପାରୁନୁ? ମନେକର ତୋ ପାଖରେ 2ଟି ରୁଟି ଅଛି, ସେଥିରୁ ତୁ 2ଟି ରୁଟି ଖାଇଦେଲୁ, ଆଉ କେତେ ରହିଲା? ସାର୍, ଖାଲି ତରକାରୀ ରହିଲା। କହିଲୁ ଆଲେକ୍ଜାଣ୍ଡର କିଏ ଥିଲେ? ସେ ଜଣେ ମଣିଷ ଥିଲେ, ଆଉ କିଏ ଥିଲେ? ବା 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 ନଟ, ବା ବା, ତମେ ମୋ ନାଁ ଉଜ୍ଜଳ କରିଦବ। ଆଚ୍ଛା ଦେଖି କହିଲୁ, ଆମ ଗଣେଶ ତାଙ୍କ ହାତରେ ମୋବାଇଲ ଧରିଛନ୍ତି, ତାକୁ ଇଂଲିଶରେ ଟ୍ରାନ୍ସଲେସନ କଲୁ। ଆମିଂ ଗଣେଶିଂ ତାଙ୍କିଂ ହାତିଂ ମୋବଲିଂ ଧରିଂ। ସାର୍, ହେଇଗଲା ଇଂଲିଶ। ପ୍ରତ୍ୟେକ ଓଡ଼ିଆ ଶବ୍ଦର ଲାଷ୍ଟକୁ ଆଇଏନଜି ଲଗେଇ ଦିଅନ୍ତୁ ସାର୍, ହେଇଯିବ ଇଂଲିଶ। ଏ ନଟ, ତୁ କୋଉଠି ପାଠ ପଢିକି ପଳେଇ ଆସିଲୁ କି ଚାଳି ସ୍କୁଲକୁ? ସାର୍, ଆମ ଗାଁ ରାୟପୁର, ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ସେ ଗାଁ ନାଁ କହିବା ଯାହା ନ କହିବା ଆହୁରି ଭଲ। ସେ ଗାଁରେ ଆଜ୍ଞା ଟ୍ୟୁସନ କରିବାକୁ ଯାଉଥିଲି, ମୋତେ କହିଲେ ପ୍ରତ୍ୟେକ ଓଡ଼ିଆ ଶବ୍ଦର ଲାଷ୍ଟକୁ ଆଇଏନଜି ଲଗେଇଦେବୁ, ହେଇଯିବ ଇଂଲିଶ, ଆଉ କିଛି ପଢ଼ିବା ଦରକାର ନାହିଁ। ଯାହା ହଉ ନଟ, ସେ ଗାଁକୁ ତ ୱାର୍ଲଡ କପ୍ ମିଳିବା କଥା।